ବନ୍ଧୁଗଣ, ଆଜି ଆମେ ଜାଣିବା ଏମିତି କେଉଁ କେଉଁ ରାଶି ଅଛି ଯେଉଁ ରାଶିର ବ୍ୟକ୍ତିମାନେ ସବୁଠାରୁ ବୁଦ୍ଧିମାନ ହୋଇଥାନ୍ତି। ସେମାନଙ୍କୁ ସହଜରେ କେହି ବି ଠକାମିର ଶିକାର କରିପାରନ୍ତି ନାହିଁ, କିମ୍ବା କଥାରେ ଭୁଲେଇ ମଧ୍ୟ ପାରନ୍ତିନି। ଆସନ୍ତୁ ଜାଣିବା ସେ ରାଶି ସବୁ କ'ଣ କ'ଣ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆମେ ପ୍ରକୃତରେ କେତେ ବୁଦ୍ଧିମାନ ଏକଥା କେହି କହିପାରିବେ ନାହିଁ। ବେଳେବେଳେ ଆମେ ମଧ୍ୟ ଆମ ବୁଦ୍ଧି ଆଗରେ ହାର ମାନିଯାଇଥାଉ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏ ପ୍ରଶ୍ନର ଉତ୍ତର ରହିଛି। ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ପ୍ରଦାନ କରାଯାଇଥିବା ବାରଟି ରାଶି ନିଜ ନିଜ ଗ୍ରହମାନଙ୍କ ସହ ଯୋଡ଼ି ହୋଇ ରହିଛନ୍ତି। ସମସ୍ତ ଗ୍ରହମାନଙ୍କର ପ୍ରଭାବ ଅଲଗା ଅଲଗା ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସ୍ୱଭାବ, ଆଚରଣ, ବୁଦ୍ଧିମାନ ସେସବୁ ତାଙ୍କର ଗ୍ରହମାନେ ହିଁ ନିର୍ଦ୍ଧାରଣ କରିଥାନ୍ତି। ବନ୍ଧୁଗଣ, ଆସନ୍ତୁ ଜାଣିବା ଏମିତି କେଉଁ ରାଶି ଅଛି ଯେଉଁ ରାଶିର ଗ୍ରହମାନଙ୍କ ପ୍ରଭାବ ବୁଦ୍ଧି ଉପରେ ପଡ଼ିଥାଏ, ଯାହାଫଳରେ ସେ ରାଶିର ବ୍ୟକ୍ତିମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ନମ୍ବର 1, ବିଛା ରାଶି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଛା ରାଶିର ବ୍ୟକ୍ତିମାନେ ସବୁଠାରୁ ବୁଦ୍ଧିମାନ ହୋଇଥାନ୍ତି। ଏମାନେ ସବୁଠାରୁ ଆକର୍ଷକ ଓ କାମନା ସ୍ୱଭାବର ଅଟନ୍ତି, କିନ୍ତୁ ଏମାନଙ୍କର ବୁଦ୍ଧି ସବୁଠାରୁ ଅଧିକ ହୋଇଥାଏ। ବିଛା ରାଶିର ବ୍ୟକ୍ତିମାନଙ୍କ ବୁଦ୍ଧି ଘୋଡ଼ାର ଗତି ପରି ଶୀଘ୍ର କାମ କରେ। ଏମାନଙ୍କର ବିଚାର ଶକ୍ତି ବହୁତ ଉଚ୍ଚା ହୋଇଥାଏ ଓ ଏମାନେ ବହୁତ ଚାଲାକ ମଧ୍ୟ ଅଟନ୍ତି। ଯଦି ଏମାନଙ୍କୁ ସେହି ବିଷୟରେ ଟିକେ ବି କିଛି ସନ୍ଦେହ ହୁଏ, ଏମାନେ ପ୍ରଥମରୁ ହିଁ ସତର୍କ ହୋଇଯାଆନ୍ତି, ସେଥିପାଇଁ ଏମାନଙ୍କୁ ସହଜରେ କେହି ବୋକା ବନେଇ ପାରନ୍ତି ନାହିଁ। ନମ୍ବର 2, ମେଷ ରାଶି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶିର ବ୍ୟକ୍ତିମାନେ ମଧ୍ୟ ବୁଦ୍ଧିମାନ ଅଟନ୍ତି। ଶାସ୍ତ୍ର ଅନୁସାରେ ଏହି ବ୍ୟକ୍ତିମାନଙ୍କର ଆଖି ଓ କାନ ସର୍ବଦା ଖୋଲା ଥାଏ, ମାନେ ଏମାନେ ସର୍ବଦା ଅନ୍ୟମାନଙ୍କ ପ୍ରତି ସତର୍କ ରୁହନ୍ତି। ଏହି ରାଶିର ବ୍ୟକ୍ତିମାନେ ସର୍ବଦା କିଛି ନା କିଛି ଭାବୁଥାନ୍ତି, ଏମାନଙ୍କ ଭାବନାରେ ସତ୍ୟତା ଥାଏ ଓ ଏମାନେ ପ୍ରାୟ ସକାରାତ୍ମକ ଚିନ୍ତାଧାରାର ବ୍ୟକ୍ତି ହୋଇଥାନ୍ତି। ନମ୍ବର 3, ସିଂହ ରାଶି। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ବୁଦ୍ଧିରେ କମ୍ ନୁହନ୍ତି। ଯଦି ଏମାନଙ୍କୁ ଆପଣ ଏମିତି କିଛି କାର୍ଯ୍ୟ ଦେବେ ଯେଉଁଥିରେ ଆବଶ୍ୟକତା ଠାରୁ ଅଧିକ ବୁଦ୍ଧି ଲଗେଇବାକୁ ପଡ଼ିବ, ହୁଏତ ଏମାନେ ପ୍ରଥମ ଥର କାର୍ଯ୍ୟରେ ସଫଳ ନ ହୋଇପାରନ୍ତି, କିନ୍ତୁ ଏମାନେ କେବେ ବି ହାର ମାନନ୍ତି ନାହିଁ। ଏମାନେ ସିଂହ ପରି ନିଜ ଶିକାରକୁ ଧରିଥାନ୍ତି ଓ ଚତୁରତାର ସହିତ କାମ ମଧ୍ୟ କରିଥାନ୍ତି। ନମ୍ବର 4, ଧନୁରାଶି। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିମାନେ ଧନୁ ପରି ତୀକ୍ଷ୍ଣ ବୁଦ୍ଧିବାନ ହୋଇଥାନ୍ତି ଏବଂ ଚିଲର ନଜର ପରି ଏମାନଙ୍କ ବୁଦ୍ଧି କାମ କରିଥାଏ। ଏମାନଙ୍କ ବୁଦ୍ଧିକୁ ଯେତେ ତାରିଫ କଲେ ବି କମ୍ ପଡ଼େ, କାରଣ ଏମାନଙ୍କ ବୁଦ୍ଧି ସହ ଏମାନଙ୍କର ସକାରାତ୍ମକ ଚିନ୍ତାଧାରା ଯୋଡ଼ି ହୋଇ ରହିଥାଏ। ଏହି ରାଶିର ବ୍ୟକ୍ତିମାନେ ଶିକ୍ଷା କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥାନ୍ତି। ନମ୍ବର 5, ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଶାନ୍ତ, ସରଳ ଓ ଆଶ୍ଚର୍ଯ୍ୟଜନକ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କ ବୁଦ୍ଧିକୁ ଜାଣିବା ବହୁତ କଷ୍ଟ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଆପଣ ଏହି ରାଶି ବ୍ୟକ୍ତିମାନଙ୍କ ସହ ମିଶିନାହାନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କ ବୁଦ୍ଧି ଜାଣିବା ବହୁତ କଷ୍ଟ ହୋଇଥାଏ। ନମ୍ବର 6, କନ୍ୟା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିର ବ୍ୟକ୍ତିମାନେ ତାଙ୍କ ବୁଦ୍ଧି ପାଇଁ ପ୍ରସିଦ୍ଧ ଅଟନ୍ତି, କିନ୍ତୁ ଏମାନେ ସମୟର ଉପଯୋଗିତା ଅନୁଯାୟୀ ହିଁ ନିଜର ବୁଦ୍ଧିର ଉପଯୋଗ କରିଥାନ୍ତି ଓ ସକାରାତ୍ମକ ଚିନ୍ତାଧାରା ସହ ଠିକ୍ ନିଷ୍ପତ୍ତି ନେଇଥାନ୍ତି, ସେଥିପାଇଁ ଏହି ରାଶିର ବ୍ୟକ୍ତିମାନଙ୍କୁ ସମସ୍ତେ ପସନ୍ଦ କରିଥାନ୍ତି। ନମ୍ବର 7, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ସେମାନଙ୍କ କର୍ମ ପାଇଁ ପ୍ରସିଦ୍ଧ ଅଟନ୍ତି। ଏମାନଙ୍କ ବୁଦ୍ଧି ମଧ୍ୟ କମ୍ ହୋଇନଥାଏ। ଯଦି ଏମାନଙ୍କୁ ନିଜର ଦକ୍ଷତା ଅନୁଯାୟୀ କିଛି କାର୍ଯ୍ୟ ଦିଆଯାଏ, ଏମାନେ ନିଜର ପୁରା ବୁଦ୍ଧି ସହ ବଳ ମଧ୍ୟ ପ୍ରୟୋଗ କରି କାର୍ଯ୍ୟ ସିଦ୍ଧ କରିଥାନ୍ତି। ନମ୍ବର 8, ମିଥୁନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମିଥୁନ ରାଶିର ଲୋକମାନଙ୍କ ବୁଦ୍ଧି ଗୋଟିଏ ସ୍ତରର ହୋଇଥାଏ। ଏମାନେ ବୁଦ୍ଧିର କୌଶଳରେ ମାହିର ଅଟନ୍ତି,
ଏହି ରାଶିର ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ନୂଆ ଓ ଅଲଗା ପ୍ରଣାଳୀରେ କାର୍ଯ୍ୟର ସମାଧାନ କରିଥାନ୍ତି, ଯେଉଁଥିପାଇଁ ଏମାନଙ୍କୁ ପ୍ରାୟ ସବୁଠି ପ୍ରଶଂସା ମିଳିଥାଏ। ତ ବନ୍ଧୁଗଣ, ଜାଣିଲେ ତ ସେହି ସବୁ ରାଶିମାନଙ୍କ ବିଷୟରେ ଯେଉଁମାନେ ସବୁଠାରୁ ବୁଦ୍ଧିମାନ ଅଟନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।